ଦେଖନ୍ତୁ, ଆପଣ ସମସ୍ତଙ୍କୁ ବିଦିତ କି ସତ୍ୟବାଦୀ ନିର୍ବାଚନ ମଣ୍ଡଳରେ ବୀରରାମଚନ୍ଦ୍ରପୁର ପଞ୍ଚାୟତରେ ବାଇ ଇଲେକ୍ସନ୍ ହେଇଛି। ବାଇ ଇଲେକ୍ସନ୍ରେ ଆଜି ମାଛ ଚିହ୍ନରେ ଆମର ଭଉଣୀ ବର୍ଷା ରାଣୀ ଲଢ଼ୁଥିଲେ, ସିଏ ଆଜି ବିଜୟୀ ହୋଇଛନ୍ତି। ଇଏ ଏକ ପରିବର୍ତ୍ତନର ସୁଅ ଛୁଟିଛି। ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି, ସତ୍ୟବାଦୀ ଅଞ୍ଚଳ ହେଉଛି ସ୍ୱାଭିମାନର ଅଞ୍ଚଳ। ଇଏ କେବେ ବି ଋଣ ବାକି ରଖେ ନା। ଯିଏ ବିକାଶର କାମ କରିବ, ଯିଏ ଲୋକଙ୍କ ପାଇଁ ଭଲ କାମ କରିବ, ତାଙ୍କୁ କେମିତି କୋଳେଇ ନେବା, ତାଙ୍କୁ କେମିତି ଆଗକୁ ନେଇକି ଆସିବା, ଇଏ ହେଉଛି ସତ୍ୟବାଦୀ ଅଞ୍ଚଳର ତାଙ୍କର ଗୋଟେ କ୍ୟାରେକ୍ଟର ଏଇଟା। ଆଜି ମୁଁ କହିବି କି ନରେନ୍ଦ୍ର ମୋଦିଙ୍କ ପ୍ରତି ଯାହା ଭଲ ପାଇବା ଲୋକଙ୍କର ଅଛି ଆମେ ସବୁ ଦେଖିପାରୁଛୁ। ସତ୍ୟବାଦୀରେ ଓଡ଼ିଶାର ଅନ୍ୟ ଅଞ୍ଚଳରେ ଲୋକ ବିକାଶକୁ ଭଲ ପାଉଛନ୍ତି। ଆପଣ ପାର୍ଲାମେଣ୍ଟରେ ଦେଖିଥିବେ କେଉଁଭଳି ଭାବେ କେତେ କୁଚକ୍ରାନ୍ତ ହେଲା ପରେ ମଧ୍ୟ ବିକାଶର ଜିତ୍ ହେଇଛି। ଓଡ଼ିଶାରେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଆଉ ବିକାଶର ଜିତ୍ ହେବ।